ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମେ ପାରମ୍ପରିକ ହସ୍ତଶିଳ୍ପ ଗୁରୁକୁଳ, ଭଣ୍ଡାରୀକୁଦା, ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ। ଆଜି ଆମେ ଏପ୍ରିଲ 2 ତାରିଖ ପୋଷାକ ଦିବସ ଭାବେ, ପାରମ୍ପରିକ ପୋଷାକ ଦିବସ ଭାବେ ପାଳନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ଆଜି ଯେଉଁ ହସ୍ତଶିଳ୍ପ କାରିଗର ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ସହ ଆମ ପାରମ୍ପରିକ ପୋଷାକକୁ ଆମେ ସର୍ବପ୍ରଥମେ ବ୍ୟବହାର କରିବା, ତାପରେ ବାହାର ଦେଶକୁ ରପ୍ତାନି କରିବା। ଆମ ପୋଷାକ ଆମ ପାଇଁ ଗର୍ବ, ଗୌରବ। ଏହି ଦିବସ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଦିବସକୁ ଚିନ୍ତା କରିଥିବା ହେତୁ, କାରିଗର ବୁଣାକାର ଭାଇ ଭଉଣୀଙ୍କ କଥା ଚିନ୍ତା କରିଥିବା ହେତୁ ତାଙ୍କୁ ଆମେ ପାରମ୍ପରିକ ହସ୍ତଶିଳ୍ପ ଗୁରୁକୁଳ ମାଧ୍ୟମରୁ ଅନେକ ଅନେକ ଶୁଭେଚ୍ଛା ସହ ଧନ୍ୟବାଦ ଜଣାଉଛୁ। ଆଜି ଆମେ ଏକ ସ୍ୱରରେ ସମସ୍ତେ ଉତ୍କଳର ଗୌରବକୁ ଏହାର ସ୍ୱର ପୁରପଲ୍ଲୀ ପର୍ଯ୍ୟନ୍ତ ରହିବ ଯେ ସମସ୍ତେ ଆମେ ଆମ ଓଡ଼ିଶାର ଗୌରବ, ଓଡ଼ିଶାର ପରିଚୟ, ହସ୍ତଶିଳ୍ପ, ହସ୍ତତନ୍ତ, ବୟନଶିଳ୍ପ ଅଧିକାରୀମାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ସେ ଆଜି ଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହୋଇ ଆଗକୁ ନେଇଛନ୍ତି। ତେଣୁ ମୁଁ ଏତିକି କହି ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।